ଦେଖନ୍ତୁ ସାଙ୍ଗମାନେ, ମୋ ଦେହ ବହୁତ ଖରାପ, ସେଥିପାଇଁ ଆଜି ମେଡ଼ିକାଲ ଯାଇଥିଲି ଆଉ ମେଡ଼ିସିନ ବି ନେଇକି ଆଇଛି। ଆଉ ଦେଖନ୍ତୁ ଏଇଟା ଆଇ ଡ୍ରପ୍ ଦେଇଛନ୍ତି ଆଖି ବଥା ହେଉଛି ବୋଲି। ଟିକେ ମୋବାଇଲଟା ବୋଧେ ବହୁତ ୟୁଜ୍ କରୁଛି ସେଥିପାଇଁ ବୋଲି ଆଖି ବଥା ହେଉଛି। ଆଉ ଏଗୁଡ଼ା ଥଣ୍ଡା ହେଇଛି ଆଉ ଜ୍ୱର ବି ହେଉଛି ଆଉ ବଥା ବି ହେଉଛି ହାତ ଗୋଡ଼। ସେଥିପାଇଁ ମେଡ଼ିସିନ ଲେଖିଦେଇଛନ୍ତି ଆଜି ଡକ୍ଟର, ନେଇକିରି ଆସିଛି ମେଡ଼ିସିନ। ସେଥିପାଇଁ କାଲି ଭିଡ଼ିଓ ଅପଲୋଡ଼ ହେଇପାରିନାହିଁ, ଦେହ ଖରାପ ଥିଲା ବୋଲି। ଆଉ ସେଥିପାଇଁ କ୍ଷମା ଚାହୁଁଛି। ଆଉ ଟିକେ ଦେହ ଠିକ୍ ହେଇଗଲେ ଦିନେ ଦୁଇ ଦିନ ଭିତରେ ଭିଡ଼ିଓ ଅପଲୋଡ଼ କରିବି। ସେତିକି ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଅପଲୋଡ଼ ହେବନି। ସୋ ଥ୍ୟାଙ୍କ ୟୁ।